ସମସ୍ତଙ୍କୁ ଓଡ଼ିଆ ହିଣ୍ଟସ୍ ତରଫରୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ଅବିବାହିତା ମହିଳାମାନେ ବା ଅବିବାହିତା ଝିଅମାନେ କେମିତି ଭତ୍ତା ଆବେଦନ କରିବେ, ଆଉ କେମିତି ଭତ୍ତା ଆବେଦନ କଲେ ରିଜେକ୍ଟ ହେବ ନାହିଁ ଏବଂ ସେମାନେ କେମିତି ଭତ୍ତା ଶୀଘ୍ର ପାଇପାରିବେ ତାରି ବିଷୟରେ ଆଜି ଆଲୋଚନା କରିବା ଏବଂ ସଠିକ୍ ହିସାବରେ ମୁଁ ତୁମମାନଙ୍କୁ ବତେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ ହେଇ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ତେଣୁକରି ପ୍ରଥମ କଥା ହେଲା ଯେ ଆମେ ଭତ୍ତା ଯେତେବେଳେ ଆପ୍ଲାଏ କରୁଛୁ କେଉଁମାନଙ୍କ ପାଇଁ ଆପ୍ଲାଏ କରିବା। ପ୍ରଥମ କଥା ହେଉଛି ଯେ ଅବିବାହିତା ଝିଅମାନଙ୍କ ପାଇଁ ଆମେ ଆବେଦନ କରିବା। ଅନେକ ଅବିବାହିତା ଝିଅ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଭତ୍ତା ମିଳୁନାହିଁ ବା ତାଙ୍କର ରିଜେକ୍ଟ ହେଇଯାଉଛି, ସେମାନଙ୍କୁ ପୁଣି ହଇରାଣ ହେବାକୁ ପଡ଼ୁଛି। ତେଣୁକରି ମୁଁ କେମିତି ସଠିକ୍ ଉପାୟରେ ଆପଣମାନେ ଭତ୍ତା ଆବେଦନ କରିପାରିବେ ତାରି ବିଷୟରେ ଆଜି ଜଣେଇ ଦେଉଛି। ପ୍ରଥମେ ଆମେ ନିହାତି ଜାଣିବା ଦରକାର ଯେ ଭତ୍ତା ଆବେଦନ କରିବା ପାଇଁ କେଉଁ ସବୁ ଡକୁମେଣ୍ଟ ଆମକୁ ଦରକାର ଏବଂ କେଉଁ ଡକୁମେଣ୍ଟଟା କେମିତି ମିଳିବ ସେଇଟା ବି ନିହାତି ଜାଣିବା ଦରକାର। ତ ସେହି ସବୁ ସଠିକ୍ ଡକୁମେଣ୍ଟ ଦେଲା ପରେ ଯାଏଁ ଭତ୍ତା ଆବେଦନ କରିହେବ। ତେଣୁକରି ଆସନ୍ତୁ ଜାଣିବା ଡକୁମେଣ୍ଟ ବିଷୟରେ। ଦେଖନ୍ତୁ, ପ୍ରଥମେ ଭତ୍ତା ଆବେଦନ କରିବା ପାଇଁ ଆମକୁ ଡକୁମେଣ୍ଟ ଦରକାର ପଡ଼ିବ। ପ୍ରଥମେ ଗୋଟେ ଘୋଷଣାନାମା ଦରକାର, ଯେଉଁ ଘୋଷଣାନାମା ଆପଣଙ୍କ ନିଜ ପଞ୍ଚାୟତର କିମ୍ବା ନିଜ NACର POଙ୍କ ଠାରୁ ସାଇନ୍ କରାହେଇଥିବ। ସେ ଘୋଷଣାନାମାରେ ଲେଖା ହେଇଥିବ ଯେ ଆପଣ ଅବିବାହିତା ଅଛନ୍ତି, ଆପଣ ବାହା ହେଇନାହାନ୍ତି କିମ୍ବା ଆପଣ ସ୍ୱାମୀ ପରିତ୍ୟକ୍ତା ମଧ୍ୟ ନୁହନ୍ତି, ମାନେ ଆପଣଙ୍କର ଛାଡ଼ପତ୍ର ମଧ୍ୟ ହେଇନାହିଁ, ମାନେ ଟୋଟାଲି ଆପଣ ବାହା ହେଇନାହାନ୍ତି। ଯଦି ସେଇଟା ଆପଣ ବିବାହିତ ବୋଲି ଜଣାପଡ଼େ ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତେଣୁକରି ଆପଣଙ୍କୁ ଘୋଷଣାନାମା ଦେବାକୁ ପଡ଼ିବ। ସେଇ ଘୋଷଣାନାମା ଦରକାର। ତାପରେ ଘୋଷଣାନାମା ପରେ ଆପଣଙ୍କର ଆଧାର ଦରକାର, ଆଧାର ପରେ ଭୋଟ ଫଟୋ ତାପରେ ପାସବୁକ୍, ତାପରେ ଗୋଟେ ପାସପୋର୍ଟ ଫଟୋ, ତାପରେ ଆପଣଙ୍କର ସାଇନ୍, ଆଉ ସବୁଠାରୁ ମୁଖ୍ୟ କଥା ହେଲା ଯେ ଆପଣଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍ ଦରକାର। ଇନକମ୍ ସାର୍ଟିଫିକେଟ୍ କେମିତି ପାଇବେ ତାହା ମୁଁ କହିଦେଉଛି। ଇନକମ୍ ସାର୍ଟିଫିକେଟ୍ଟି ଆପଣ ଆପଣଙ୍କ ପାଖରେ ଥିବା ଯେଉଁ ଅନଲାଇନ୍ ଦୋକାନ ସେଠାକୁ ଯାଇକି ଆପଣଙ୍କ ଆଧାର, ଭୋଟ ଫଟୋ ଏବଂ ଗୋଟେ ପାସପୋର୍ଟ ଫଟୋ ଦେଇକି ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ଧ୍ୟାନ ଦେବେ ଯେ ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି ଆପଣ ଯେଉଁ PO ଠାରୁ ଯେଉଁ ଘୋଷଣାନାମା ଆଣିଛନ୍ତି ସେହି ଘୋଷଣାନାମାଟି ନିଶ୍ଚିତ ରୂପେ ସେଠି ଇନକମ୍ ସାର୍ଟିଫିକେଟ୍ ବାହାର କଲା ବେଳେ ସେଇଟା ସବମିଟ୍ କରିବେ। ଯଦି ନ କରିଥିବେ ତାହେଲେ RI ତାକୁ ରିଜେକ୍ଟ କରିଦେବେ କିମ୍ବା ଆପଣଙ୍କର ଯେଉଁ ଇନକମ୍ ଥିବ, ବାର୍ଷିକ ଆୟ ଥିବ, ତାହାକୁ ଅଧିକ ଦେଇଦେବେ। ଯାହାଫଳରେ ଆମର ଗୋଟେ ନିୟମ ଅଛି ଯେ ଯେକୌଣସି ଭତ୍ତା ପାଇବାକୁ ହେଲେ ଇନକମ୍ ସାର୍ଟିଫିକେଟ୍ରେ ବାର୍ଷିକ ଆୟ ନିହାତି ଭାବେ 60,000ରୁ କମ୍ ହେଇଥିବା ଦରକାର। ତେଣୁକରି ସେ ଘୋଷଣାନାମାକୁ ଦେଖିଲେ RI କ'ଣ କରିବେ ନା ପ୍ରକୃତିରେ ଇଏ ଜଣେ ଉପଯୁକ୍ତ ମାନେ ଇଲିଜିବୁଲ୍ ଭତ୍ତା ପାଇବା ପାଇଁ। ତେଣୁକରି ସେ କ'ଣ କରିବେ ନା 60,000 ଭିତରେ ଆପଣଙ୍କ ଇନକମ୍ଟା ରଖିବେ, ଯାହାଫଳରେ କି ଆପଣଙ୍କର ଭତ୍ତା ଯେଉଁ ଆବେଦନ କରିବେ ତାହା ଆଉ ରିଜେକ୍ଟ ହେବ ନାହିଁ। ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପୂର୍ବରୁ କ'ଣ କରିବେ, ଘୋଷଣାନାମାଟା ନିହାତି ସାଇନ୍ କରିକି ଆଣିବେ ଏବଂ ଘୋଷଣାନାମାଟା ପ୍ରଥମରୁ ହିଁ କାମକୁ ଆସିବ। ଫାଷ୍ଟ ଇନକମ୍ ସାର୍ଟିଫିକେଟ୍ ଘୋଷଣାନାମା ଲାଗିବ। ଇନକମ୍ ସାର୍ଟିଫିକେଟ୍ ଆସିଲା ପରେ କେମିତି ଆବେଦନ କରିବେ ଅନଲାଇନ୍ରେ ଅବିବାହିତା ମହିଳାଙ୍କ ଭତ୍ତା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ତେଣୁକରି ଭିଡ଼ିଓ ସହିତ ଯୋଡ଼ି ରହନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ହେଇ ଆସିଛନ୍ତି ବା ନୂଆ ହେଇ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।